ଆମେ ଭୁବନେଶ୍ୱର ଯାଉଛୁ ଯେ ଆମ ହକ୍ ପାଇଁ ଆମେ ଲଢ଼ିଛୁ, ଆମ ହକ୍ ଛାଡ଼ିକି ଆମେ ଆମକୁ ଟଙ୍କାକିଆ ଚାଉଳ ଦେଇକି ସେ ଆମକୁ ଭଣ୍ଡେଇ ଦେଉଛି, କାରଣ ଆମର ମାସକୁ 5000 ଟଙ୍କା ଆମର ଦରକାର, ଆମେ ମାସକୁ 5000 ଟଙ୍କା ପାଇଁ ରାଜରାସ୍ତାରେ ଆମେ ଚାଲିଛୁ, ଏତେ ଖରା ହଉ ବର୍ଷା ହଉ କାହାକୁ ବି ଡରିବାର ନାହିଁ, ଆମେ ଚାଲିମୁ ଆମ ବାଟ ଧରିକି। କହିବେ ଆଜ୍ଞା, ଦେଖନ୍ତୁ ନବୀନ ସରକାର ଯେଉଁ 25 ବର୍ଷ ହେଲା ଶାସନ ଚଲେଇଛି, ସିଏ ତାର କ'ଣ କରିଛି ନା, ଏ ଚାଷୀମାନଙ୍କୁ ଅତି ଗରିବ କରିଦେଇଛି, ତାର ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି, ତେଣୁ ଆଜି ଯେଉଁ ନବନିର୍ମାଣ ଆହ୍ୱାନରେ ଶହ ଶହ ଲୋକ ଡିକ୍ଲାର ଦେଇଛନ୍ତି ଆସିବେ ବୋଲି, ତାର ଏତେ ଭୟ ସେ ପ୍ରତ୍ୟେକ ଗାଁରେ ସରପଞ୍ଚ ସମିତି ଏମାନଙ୍କୁ ଲଗେଇକି ମଧ୍ୟ ଗାଁ ଗାଁରେ ରଖୁଛି, ଆଉ ଯେଉଁ ଚାଷୀ ପଳେଇ ଆସୁଛି ବାଟରେ ପୋଲିସ ମଧ୍ୟ ଲଗେଇକି ସେ ରଖୁଛି, ତେଣୁ ଏ ନୀଳ ସରକାର ଜାଣିବା ଦରକାର ଖଣି ପାଣି କେତେ ଖାଉଛି କିନ୍ତୁ ଚାଷୀକି ତାର ଉଚିତ ମୂଲ୍ୟ ଦେଉନି, ଯେଉଁଠି ନୀଳ ସରକାର ଏଭଳି ସରକାର, ତେଣୁ ନବନିର୍ମାଣ କୃଷକ ସଂଗଠନ ଏଠି ତାକୁ ଏଠି ଗଡ଼େଇବ, ନହେଲେ ତାର ଉଚିତ ମୂଲ୍ୟ ନେଇକି ଯିବ, ନହେଲେ 2024 ଲଢ଼େଇ ଜୋରଦାରିଆ ହବ। ଏତେ ସଜଡ଼ା ଚାଷୀ କ'ଣ ଏତେ ବିଗିଡ଼ା, ଚାଷୀକି ଦବ ମାଳି ଖାଇକି ଦବ ହିଞ୍ଚଡ଼ାକୁ ଦବ, ଏତେ ଆମେ ଏତେ ବିଗିଡ଼ା ଆମେ ଚାଷୀ। ଆପଣ ତ 22 ବର୍ଷ ଧରିକି ସରକାର ଅଛନ୍ତି ନା, ସେ ତ ସବୁ କଥା ବୁଝୁଛନ୍ତି ଚାଷୀମାନଙ୍କର, କାଇଁ କି କଥା କହୁନାହାନ୍ତି, କାଇଁ ତାଙ୍କ ଆଚରଣ ଉଚ୍ଚାରଣରେ ସବୁ ଭୁଲ, ଆମେ ସରକାର ବିରୁଦ୍ଧରେ ଆମେ ସରକାର ବିରୁଦ୍ଧରେ ନୁହେଁ, ଆପଣ ସରକାର ବିରୁଦ୍ଧରେ ନୁହେଁ, ଆମେ ତାଙ୍କ ବ୍ୟବସ୍ଥା ବିରୁଦ୍ଧରେ ଆମର ଲଢ଼େଇ, ସେ ଯାହା କହୁଛନ୍ତି ଆଚରଣ ଉଚ୍ଚାରଣ କରନ୍ତୁ, କହିଥିଲେ 5000 କାଳିଆ ଦେବା ପାଇଁ, କାହିଁକି 2000 କରାଗଲା, କରାହେଲା ସବୁ ଚାଷୀ ସବୁ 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 ଚାଷୀ ସବୁ ଚାଷୀ କାହିଁ ଦେବେ କ'ଣ କୁହନ୍ତୁ, ଏ ଯେଉଁ ସରକାରଙ୍କର ଏ କାଳିଆ ହେଉଛି ଦଳୀୟ ଯୋଜନା, ସରକାର କୁହନ୍ତୁ ଯେତେ ଅଫିସ ତଳଟି ଉପରେ ଯାଇ ଅଛି ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ଟିକେ ଦିଆଯାଉନାହିଁ, କେଉଁ ଅଫିସରେ ଏଲୁଙ୍ଗି ବିଦା ଚାଷୀ ବୋଲି କ'ଣ ପାଇଁ ସେ ନାର୍ଯ୍ୟ ଦାବି ଆମର ସମ୍ମାନ ନିଅନ୍ତୁ, ସବୁ ଜାଗାରେ ଚାଷୀଙ୍କ ପାଇଁ ତିଆର ରହୁଛି, ଏଠି କ'ଣ ଚାଷୀ ଏ ଖଟିକି ଖରା ତରା ବର୍ଷା କହିକି ସବୁ ସହୁଛି, ତା ପାଇଁ କେହି ନୁହନ୍ତି, ଏ କଳା ବଜାର ଏ ଶିଳ୍ପପତିଙ୍କ ପାଇଁ ସବୁ ବଡ଼ ବଡ଼ିଆ ଶିଳ୍ପପତି, ରାତାରାତି ପୁଞ୍ଜିପତିଙ୍କ ପାଇଁ, ଏ ଚାଷୀଙ୍କ ପାଇଁ କ'ଣ କେଉଁଟା, ଗୋଟିଏ ଶୀତଳ ମଣ୍ଡାରେ ଥିଲା ଏବେ 8 କିଲୋ 10 ଟଙ୍କାରେ ବି ଆଜି ଟଙ୍କା ଟଙ୍କାରେ ବିକ୍ରି ହେଉଛି, କ'ଣ ପାଇଁ ସରକାର କ'ଣ କରିଛନ୍ତି, ଖାଲି କଥା ପୋଷ୍ଟର ମାରିଦେଇକି କି କାଳିଆ ଯୋଜନା ଧଳିଆ ଯୋଜନା ମାସେ ଦେଲେ ନାହିଁ। ଶୁଣନ୍ତୁ, ଆମେ ସାମିଲ ହେଇଛୁ, ଆଜି ଯେଉଁ ଧାନ ରେଟ୍ ଆମର 1925 ସରକାର କରିଛନ୍ତି, ସବୁ ଦଲାଲ ମାନେ ଦଉଛନ୍ତି, ଧାନ ଦଲାଲ ମାନେ ଦଉଛନ୍ତି, ଆମ ଚାଷୀ କେହି ଦେଇପାରୁନାହାନ୍ତି, ଆମର ଧାନ ରେଟ୍ 36 ଥିଲାବେଳେ ଆମର କାହିଁକି 1925 ହବ, ଆମର ଆପଣ ମାନେ ଯୋଉ ଅଛନ୍ତି ଯୋଉ ନେତୃତ୍ୱ ମାନେ ନଉଛନ୍ତି ଯୋଉମାନେ ଚାକିରିରେ ଅଛନ୍ତି ସେମାନଙ୍କର ମହଙ୍ଗା ଜାତପତ୍ର ବଢ଼ିବ, ଚାଷଙ୍କ ଧାନ ରେଟ୍ କାହିଁ ବଢ଼ିବ ନାହିଁ, ତାପରେ ଆମର ମାଆକୁ 500 ଟଙ୍କା ଭତ୍ତା ଭଣ୍ଡେଇ ଦିଆହେଉଛି, 500 ଟଙ୍କା 5 କିଲୋରେ ଆପଣ କୁହନ୍ତୁ ଚଳିପାରିବ କି, ଗୋଟେ ଲୋକ 5 କିଲୋ ଚାଉଳ ତା ପରିବାରରେ ପ୍ରତିପୋଷଣ କରିପାରିବ କି 500 ଟଙ୍କା ପାଇକିରି, ଆମ ପାଖରେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଦେଉଛନ୍ତି 1000 ଟଙ୍କା ଭତ୍ତା, ସେଠି 36 ସରକାର ତୁ 2000 ଟଙ୍କା ଭତ୍ତା, ତେଲେଙ୍ଗାନା ହେଉଛି 250 ଭତ୍ତା, ସେଠି 500 ଟଙ୍କା କାହିଁ ଗରିବ ଲୋକ ପାଇବେ, କାହିଁକି ଗରିବ ଲୋକ 500 ଟଙ୍କା ପାଇବେ, ସେଥିରେ ଆମେ ନାଚ ଦେଇ ପାଇଁ ଆମେ ଭୁବନେଶ୍ୱର ଯିବୁ, ବିଧାନସଭାରେ ପଶିବୁ, ନବୀନ ନିବାସରେ ପଶିବୁ। ଆଜ୍ଞା ନମସ୍କାର, ଚାକିରିବାଲାଙ୍କର ତାଙ୍କର ଦରମା ବଢ଼ୁଛି, ଆଉ ବିଲ ମାନେ ଚାଷୀମାନେ ବିଲରେ ବହୁତ ବହୁତ ଖଟି ଖଟିକି କିଛି ପାଇପାରୁନାହାନ୍ତି, ଆଉ ଚାଷୀ ପାଇଁ କିଛି ବି କରାଯାଇପାରୁନାହାନ୍ତି, ଆମେମାନେ ରାସ୍ତାକୁ ଆସିବାକୁ ବାଧ୍ୟତା କରୁଛନ୍ତି, କିଏ କରୁଛି, ସେ ଗଭର୍ଣ୍ଣମେଣ୍ଟ ହିଁ ଆମକୁ କରିବାକୁ ବାଧ୍ୟ କରୁଛନ୍ତି, କାରଣ ଚାଷୀମାନେ ତ ବିନା ଫଳରେ ସିଏ କିଛି ପାଇପାରୁନାହାନ୍ତି ନା, ଆଉ ପେନ୍ସନ୍ ଦେବେ ସବୁ ଦେବେ, ଆମର ଦାବି ପୂରଣ ହେବା ଦରକାର। କ'ଣ କହିବେ ଆଜ୍ଞା, ଆପଣମାନେ ଯୁବକମାନେ ସାମିଲ ହୋଇଛନ୍ତି? ଆଜ୍ଞା ଯୁବକମାନେ ତ ସାମିଲ ହୋଇଛନ୍ତି, ମୁଁ ଆଜ୍ଞା ଗୋଟେ ଚାଷୀଟିଏ, ମୁଁ ବର୍ଷ ସାରା ଯେତିକି ଟମାଟୋ ଚାଷ ଆଜ୍ଞା ମୋର ଚମ ଚାଷୀ ହିସାବରେ କହୁଛି, ମୁଁ ଆଜ୍ଞା ଗୋଟେ ଟ୍ରେ ପ୍ରତ୍ୟେକ ବର୍ଷ କୋଡ଼ିଏ ବର୍ଷ ଏମିତି ନାହିଁ 10 ବର୍ଷ ଭିତରେ ମୁଁ କୌଣସି ବର୍ଷ ମୁଁ 100 ଟଙ୍କା ଟ୍ରେ ଗୋଟେ ଦେଖିନି ଆଜ୍ଞା। ଆଜ୍ଞା ମୋର ଯେତେବେଳେ ବିଲରୁ ଟମାଟୋ ଉଜୁଡ଼ି ଯାଏ ଆଜ୍ଞା ମୁଁ କିଲୋ 100 ଟଙ୍କାରେ କିଣିକି ଖାଏ, ଏ ବ୍ୟବସ୍ଥା କ'ଣ ପାଇଁ, କାହା ପାଇଁ, ଏଇଟା ଆମେ ଚାଷୀ ଭାଇ ମାନଙ୍କୁ ସୃଷ୍ଟି କରିନେ, ତାକୁ ଆଜ୍ଞା ସରକାର ସୃଷ୍ଟି କରିଛନ୍ତି, ଆମେ ଆଜ୍ଞା ଟମାଟୋ ଯେତେବେଳେ କିଣିକି ଖାଇ 80 ଟଙ୍କା ଆଉ ବିକିଲା ବେଳେ ଟ୍ରେ ଅଛି, ଏର ସରକାର କେମିତି ହେବ, ଏଇ ଲକ୍ଷ୍ୟକୁ ନେଇକିରି ଏହାର ସମାନ ଲକ୍ଷ୍ୟରେ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇଛୁ, ଆଗାମୀ ଦିନରେ ଯେଉଁ ଆମେ ପହଞ୍ଚୁ ଭୁବନେଶ୍ୱରରେ ଲକ୍ଷ୍ୟ ରଖିଛୁ, ସେଦିନ ଆଜ୍ଞା ହାରାହାରି ଯେଉଁ ଚାଷୀମାନେ ଆସିଛୁ ଏହା ଆମର ଗୋଟେ ଜୋରଦାର ଲଢ଼େଇ ହେବ, ସରକାରଙ୍କ ସହିତ ସାମ୍ନାସାମ୍ନି ହେବ, ଏହାର ହିସାବ ମଗାଯିବ, ଏହାର ନିକା